ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ରାମଚରିତ ମାନସ ଜନମାନସରେ ଲୋକପ୍ରିୟ ଓ ପ୍ରାମାଣିକ ଗ୍ରନ୍ଥ ଅଟେ। ଏଥିରେ ବର୍ଣ୍ଣନା କରାଯାଇଥିବା ଦୋହା, ଚୌପାଇ ପାଠକଙ୍କ ମନରେ ଅତି ଚମତ୍କାର ପ୍ରଭାବ ପକାଇଥାଏ। ବିଶେଷଜ୍ଞମାନଙ୍କ ମତରେ ଏଥିରେ ବର୍ଣ୍ଣନା କରାଯାଇଥିବା କେତେକ ପଂକ୍ତି ସମସ୍ୟାର ସମାଧାନ କରିବା ପାଇଁ ସକ୍ଷମ। ଏହି ପଂକ୍ତିଗୁଡ଼ିକ ଦୋହା ଓ ଚୌପାଇ ରୂପରେ ଅଛି। ଏହାକୁ ଏହି ଅର୍ଥରେ ଚମତ୍କାରୀ ମନ୍ତ୍ର କୁହାଯାଇପାରିବ, ଯାହାକି ସାମାନ୍ୟ ସାଧକମାନଙ୍କ ପାଇଁ ମାନସ ମନ୍ତ୍ର। ଏହା ପାଇଁ କୌଣସି ବିଧିବିଧାନର ଆବଶ୍ୟକ ନାହିଁ। ଏହାକୁ କେବଳ ମନ, କର୍ମ, ବଚନର ଶୁଦ୍ଧି ଦ୍ୱାରା ଶ୍ରୀରାମଙ୍କୁ ସ୍ମରଣ କରି ମନେ ମନେ ଶ୍ରଦ୍ଧାର ସହ ଜପି ପାରିବେ। ଏହାକୁ ସିଦ୍ଧ କରିବା ପାଇଁ କୌଣସି ଜପାମାଳିକୁ ଗଣି ଜପିବା ଆବଶ୍ୟକ ନାହିଁ। ଏହି ମନ୍ତ୍ରକୁ ଶୁଦ୍ଧ ମନରେ ଯେକୌଣସି ସମୟରେ ଧ୍ୟାନ କରିପାରିବେ। ଏହାକୁ ବିଶ୍ୱାସ କଲେ ଏହାର ପ୍ରଭାବ ଅତି ଶୀଘ୍ର ଦେଖିବାକୁ ମିଳେ। ଏହି ମନ୍ତ୍ରକୁ ଯେକୌଣସି ଧର୍ମର ବ୍ୟକ୍ତି ନିଜ ଇଷ୍ଟ ଦେବଙ୍କୁ ଧ୍ୟାନ କରି ପ୍ରୟୋଗ କରିପାରିବେ। ଅପରିଷ୍କାର ହାତ, ଅଗାଧୁଆ, ଜୋତା ପିନ୍ଧି ଜଲ୍ଦି ଜଲ୍ଦିରେ ଏହି ମନ୍ତ୍ର ଜପିବେ ନାହିଁ। ଲୋକମାନଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ଏହି ମନ୍ତ୍ରରେ ଅଛି। ଆଜି ଗୋଟିଏ ସମସ୍ୟାର ସମାଧାନର ମନ୍ତ୍ର ମୁଁ ଏହି ଭିଡ଼ିଓରେ ପ୍ରଦାନ କରୁଛି। ଅନ୍ୟ ମନ୍ତ୍ର ସବୁ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ପ୍ରଦାନ କରିବି। ଏହି ମନ୍ତ୍ର ଦ୍ୱାରା ଆପଣମାନଙ୍କର ମଙ୍ଗଳ ହେବ, ତେଣୁ ମୁଁ ଏହି ମନ୍ତ୍ର ଆପଣମାନଙ୍କୁ ପ୍ରଦାନ କଲି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି, ବିଶ୍ୱାସରେ ମିଳେ ହରି। ତେଣୁ ଆପଣ ଅତି ବିଶ୍ୱାସର ସହିତ ଏହି ମନ୍ତ୍ରକୁ ଜପ କରିବେ। ଏହି ମନ୍ତ୍ର ହେଉଛି ଦାରିଦ୍ର୍ୟ ଦୂରୀକରଣ ପାଇଁ ଓ ସମ୍ପତ୍ତି ପାଇବା ପାଇଁ। ଏହି ମନ୍ତ୍ରଟି ହେଉଛି, ଅତିଥି ପୂଜ୍ୟ ପ୍ରିୟତମ ପୁରାରିକେ, କାମଦ ଧନ ଦାରିଦ ଦବାରିକେ, ଦେଶ କାମ ନର ସୁନହି ଦେ ଗାବହି, ସୁଖ ସମ୍ପତ୍ତି ନାନା ବିଧି ପାବହି। ଜୟ ଜୟ ଶ୍ରୀରାମ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।